ମା କଟକ ଚଣ୍ଡୀ। ତାର ଏ ପୀଠରେ ଭକ୍ତଟିଏ ଯେତିକି ଭାବରେ ଭକ୍ତ ମଥାରେ ମାଙ୍କ ଚନ୍ଦନ ସିନ୍ଦୁର ଦେଉଥିବା ବ୍ରାହ୍ମଣୀଟିଏ ବି ସେତିକି ଭାବରେ। ଆଳତୀ ସମୟରେ ତା ପାଖରେ ପୂଜକ ମହାପ୍ରଭୁ ଯେତିକି ଭାବରେ, ବାଜା ବଜାଉଥିବା ବାଦକ ବି ସେତିକି ଭାବରେ। ନୀତି କର୍ମକ୍ଷେତ୍ରକୁ ଯାଉଥିବା ଭକ୍ତଟିଏ ମାଙ୍କ ସମ୍ମୁଖରେ ଦଣ୍ଡେ ଅଟକି ଯାଇ ଦୁନିଆର ସବୁ ସୁଖ ଦୁଃଖକୁ ଭୁଲି ମାଙ୍କୁ ଦୁଇ ହାତ ଟେକି ଦିଏ ଏବଂ ଭାବରେ ପଡ଼ିଯାଏ। କହେ, ମାଲୁ, ମୋର ଏ କର୍ମ, ମୋର ଏ ଧର୍ମ ସବୁ ତୋରି ଚରଣ ତଳେ ସମର୍ପି ଦେଲି। ତୁ ଖାଲି ତୋ ଶୁଭାଶୀର୍ବାଦ ଟିକକ ଦେଇଦେ। ଏଠି ଧନବାନ ଭାବରେ, ଏଠି ଦୀନହୀନ ବି ଭାବରେ, ଏଠି ଜ୍ଞାନୀଟିଏ ଭାବରେ, ଏଠି ଅଜ୍ଞାନୀଟିଏ ବି ଭାବରେ, ସେଇ ଭାବରେ ଭାବରେ ଏଠି କାହିଁ କେଉଁ କାଳୁ ପଡ଼ି ରହି ମାଙ୍କ ପାଇଁ ନୀତି ଫୁଲ ସବୁକୁ ଗୁନ୍ଥିହାର ପ୍ରସ୍ତୁତ କରେ ଭକ୍ତଟିଏ। ମୁଁ ଯେତେବେଳେ 14-15 ବର୍ଷର ହେଇଥିଲି ସେତେବେଳେ ମାଙ୍କ ପାଖକୁ ଆସିଲି। ନନାମାନଙ୍କ ପାଖରେ ରହି ମାଙ୍କର ସେବା ଟିକେ ଯାହା ଯେମିତି କରୁଥିଲି, ଦେଖିଲି ଯେ ଏଠି ମନ୍ଦିରର ଯେଉଁ ମାଳି ଅଛନ୍ତି ସେମାନେ ମାଆଙ୍କୁ କିଛି ବ୍ୟବସ୍ଥା କରୁନାହାନ୍ତି। ମୁଁ ସେଠୁ ନିଜକୁ ନିଜେ ଫୁଲ ଗୁନ୍ଥାଗୁନ୍ଥି କରି ରାତି ପାଇଯାଏ ଡିଜାଇନ୍ କାମ ବି କରୁଥିଲି। ଲାଷ୍ଟ ବେଳକୁ ଏମିତି କରୁ କରୁ ଏପର୍ଯ୍ୟନ୍ତ ଗଲା। ମା କଟକ ଚଣ୍ଡୀଙ୍କ ପାଖରେ ବର୍ଷ ତମାମ ଭକ୍ତଙ୍କର ଭିଡ଼ ଜମେ। ପୂଜା ପର୍ବାଣୀ ଭିତରେ ଦୀପାବଳିରେ ମା କାଳୀ ରୂପେ ପୂଜା ପାଆନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଅନ୍ନପୂର୍ଣ୍ଣା ବେଶ, ମାର୍ଗଶୀର ମାଣବସା ଗୁରୁବାରରେ ଲକ୍ଷ୍ମୀ ବେଶ ଓ ମାଘ ମାସ ଶ୍ରୀପଞ୍ଚମୀରେ ମା ସରସ୍ୱତୀ ବେଶରେ ମା ଦର୍ଶନ ଦିଅନ୍ତି। ଚୈତ୍ର ମାସରେ ମାଙ୍କ ପୀଠରେ 9 ଦିନ ବ୍ୟାପୀ ବାସନ୍ତିକା ଦୁର୍ଗାପୂଜା ମହାସମାରୋହରେ ପାଳିତ ହୁଏ। ଶାରଦୀୟ ଦୁର୍ଗାପୂଜା ମାଙ୍କର ପ୍ରଧାନ ପୂଜା ଉତ୍ସବ। ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ଯାଏ ମାଙ୍କର 16 ପ୍ରକାର ବେଶ ବିନ୍ୟାସ କରାଯାଏ। 16 ଉପଚାରରେ ମାଙ୍କୁ ପୂଜା କରାଯାଏ। ଶକ୍ତି ପୂଜା ଆମର ସାଂସ୍କୃତିକ ଜୀବନର ଏକ ବଳିଷ୍ଠ ଅଙ୍ଗ ରୂପେ ଆମକୁ ନିୟନ୍ତ୍ରଣ କରିଚାଲିଛି। ଆମ ଦୈନନ୍ଦିନ ଜୀବନରେ ମାଙ୍କ ଆରାଧନାର ଅନେକ ମହତ୍ତ୍ୱ ରହିଛି। ମା ଚଣ୍ଡୀ ନାମରେ ଶକ୍ତି ସ୍ୱରୂପିଣୀ ଭୁବନେଶ୍ୱରୀ, ତା ମୁହଁରେ ଏ ସାରା ଜଗତ, ସବୁ ଆକର୍ଷଣର ସିଏ ହେତୁ। ଭକ୍ତଟିଏ ଅଜାଣତରେ ତା ପାଖକୁ ଧାଇଁ ଆସେ, ହାତ ଯୋଡ଼ି କହେ, ଓଁ ମା କଟକ ଚଣ୍ଡୀ। ମା ଚତୁର୍ଭୁଜା, ମା ପୁଣି ସ୍ନେହବତ୍ସଳା, ମା ଦେବୀ ମହାମୟୀ, ମା ପୁଣି ସକଳ ସୃଷ୍ଟିର କାରଣ। ମାଙ୍କ ଶ୍ରୀମୁଖରେ ଶିବଙ୍କ ଶକ୍ତି, ମାଙ୍କ ଭୁଜରେ ନାରାୟଣଙ୍କ ବଳ, ପୁଣି ପାଦଦେଶରେ ବ୍ରହ୍ମା। ମା ଆମର ନାନା ନାମରେ ପୂଜିତ, ପୁଣି ନାନା ନାମରେ ଭୂଷିତ। କାର୍ତ୍ତିକ ପୂର୍ଣ୍ଣିମାରେ ମା ଅନ୍ନପୂର୍ଣ୍ଣା, ମାର୍ଗଶିରରେ ମା ଲକ୍ଷ୍ମୀ, ଶ୍ରୀପଞ୍ଚମୀରେ ମା ସରସ୍ୱତୀ, ପୁଣି ଦୀପାବଳିରେ ସେ ମା କାଳୀ। ମାଙ୍କର ସବୁ ବେଶ ସବୁ ନାମ ଗୋଟିଏ ଜାଗାରେ ଅଟକି ଯାଏ ଯେତେବେଳେ ଭକ୍ତଟିଏ ଆତୁରରେ ଡାକିଦିଏ ମା। ଭକ୍ତ ପାଇଁ ସିଏ ଅଭୟଦାୟିନୀ, ଶକ୍ତି ପ୍ରଦାୟିନୀ, ତା ପଣତ ଛାଇ ତଳେ ଘୋଡ଼ାଇ ରଖେ ସକଳ ଭକ୍ତଜନକୁ। ହଁ, ଚଣ୍ଡୀ ନାମରେ ସେ ସ୍ନେହମୟୀ ମାଆଟିଏ, ମା କଟକ ଚଣ୍ଡୀ।